ବଲିଉଡ଼ର ସୁପରଷ୍ଟାର ଆମିର ଖାନ୍ 14 ମାର୍ଚ୍ଚ ମାନେ ତାଙ୍କ ଜନ୍ମଦିନରେ ଏକ ଧମାକାଦାର ଆନାଉନ୍ସ କରିବାର ଖବର ମିଳୁଛି। ଆଉ ଏହି ଘୋଷଣାଟି ଆସିବ ଆମିର ଖାନ୍ଙ୍କ ଫିଲ୍ମ ଗଜନୀକୁ ନେଇ। ଗଜନୀ ପରେ ଆସିବ ଗଜନୀର ସେକେଣ୍ଡ ପାର୍ଟ ମାନେ ଗଜନୀ 2। 2008ରେ ଆସିଥିବା ଏହି ସୁପର ଡୁପର ହିଟ୍ ଫିଲ୍ମ ଗଜନୀ, ଯାହା ଏବେ ବି ଦର୍ଶକଙ୍କ ମନରୁ ଲିଭିନି। ଆଉ ଏ ମୁଭି ଏତେ ପପୁଲାର ହୋଇଥିଲା ଯେ ଦର୍ଶକେ ତାକୁ ଖୁବ୍ ପସନ୍ଦ କରିଥିଲେ। ଆମିର ଖାନ୍ଙ୍କ ଫିଲ୍ମ ଗଜନୀର ସିକ୍ୱେଲ୍କୁ ନେଇ ରିଲିଆନ୍ସ ଏଣ୍ଟରଟେନମେଣ୍ଟ ଦେଇଛନ୍ତି ଏକ ବଡ଼ ସୂଚନା। ସେମାନେ ଏକ ପୋଷ୍ଟ କରିଛନ୍ତି ଯେଉଁଥିରେ ଲେଖା ଅଛି, ଦିସ୍ ପୋଷ୍ଟ ୱାଜ୍ ସପୋଜ୍ ଟୁ ବି ଏବାଉଟ୍ ଗଜନୀ, ବଟ୍ ୱି ଫର୍ଗେଟ୍ ହ୍ୱାଟ୍ ୱି ୱାଣ୍ଟେଡ୍ ଟୁ ମେକ୍। ଏହି ସୂଚନାରୁ ସଫା ସଫା ଜଣାପଡ଼ୁଛି ଯେ ଫିଲ୍ମ ଗଜନୀର ସିକ୍ୱେଲ୍ ଦେଖିବାକୁ ମିଳିବ। 2008ରେ ଗଜନୀକୁ ଲୋକେ ପସନ୍ଦ କରିଥିଲେ, ଆଉ ଯେତେବେଳେ ଏହି ଫିଲ୍ମର ଲିଡ୍ ହିରୋଇନ୍ଙ୍କର ମୃତ୍ୟୁ ହୋଇଥିଲା, ଦର୍ଶକଙ୍କୁ ବି କାହାଣୀଟି ଅଧୁରା ଲାଗିଥିଲା। ତେବେ ଏହି ଫିଲ୍ମରେ ଆମିର ଖାନ୍ଙ୍କ ସହ ଲିଡ୍ ହିରୋଇନ୍ ଥିଲେ ଆସିନ୍। ଦେଖିବାକୁ ବାକି ରହିଲା ଗଜନୀର ସିକ୍ୱେଲ୍ କାହାଣୀର ଅଧୁରାପନକୁ ପୂରା କରିପାରିବ କି ନା। ବ୍ୟୁରୋ ରିପୋର୍ଟ, ଓଏନ୍ଏ।